ନମସ୍କାର ସମସ୍ତଙ୍କୁ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଏଇ ସୁନ୍ଦର ସୁନ୍ଦର ମାଛ ଭଜା। ତାପରେ ମୁଁ ନେଇ ଆସୁଛି ଗାଁ ଷ୍ଟାଇଲ ସ୍ୱାଦିଷ୍ଟ କଙ୍କଡ଼ା ତରକାରୀ। ଘରୋଇ ମସଲା ଓ ଗାଁ ଟେଷ୍ଟ, ପୁରା ଦେଶୀ ଫ୍ଲେଭର। ଏପଟେ ତ ମୁଁ ପିଆଜ ଆଉ ରସୁଣ ଅଦାକୁ ଅଲଗା ଅଲଗା ବାଟି ଦେଇଥିଲି। ତାପରେ କଙ୍କଡ଼ାକୁ ବାଛିକି ଏପଟେ ହଳଦୀ ଲୁଣ ଦେଇକି ଟିକେ ଭାଜି ଦେଇ, ତାପରେ କଡ଼େଇରେ ତେଲ ପକେଇକି ଗୋଟା ମସଲା ଦେଇକି ପିଆଜଟିକୁ ଭାଜିଦେବା। ସବୁଠୁ ସହଜ ଏଇ ରେସିପି। ତାପରେ ହଳଦୀ ଲଙ୍କା ଗୁଣ୍ଡ ଦବା। ତାପରେ ତାକୁ ଟିକେ ଭାଜି ସାରିଲା ପରେ ରସୁଣ ଆଉ ଅଦାକୁ ମୁଁ ଅଲଗା ବାଟି ଦେଇଥିଲି, ସେଥିରେ ଏବେ ପକେଇଦେବି। ତାପରେ ଟିକେ ଚିକେନ ମସଲା ପକେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। କଙ୍କଡ଼ାର ଏହି ରେସିପି କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଜାଣିବାରେ କଙ୍କଡ଼ା ସମସ୍ତଙ୍କୁ ତ ପସନ୍ଦ ନୁହେଁ, କିନ୍ତୁ ମୋତେ ବହୁତ ପସନ୍ଦ। ଆଉ ମୋ ସ୍ୱାମୀଙ୍କର ଇଏ ହେଉଛି ବଡ଼ ଶତ୍ରୁ। ଏଠି ବୋଉ ଅଛି ବୋଲି ସିନା କଙ୍କଡ଼ା ବାଛିଦେଲା, ମୋତେ ତ କଙ୍କଡ଼ା ବାଛି ଆସେନି। ସେଥିପାଇଁ ମୁଁ ତାଙ୍କୁ କେବେ କୁହେନି ଘରକୁ କଙ୍କଡ଼ା ଆଣିବା ପାଇଁ। ସବୁଠାରୁ ମେନ୍ ଟେଷ୍ଟ ହେଲା କଙ୍କଡ଼ାର ଝୋଳ। କଙ୍କଡ଼ା ତରକାରୀ ଖାଇଛି ସିଏ ହିଁ ଜାଣିଛି ତାର ଝୋଳର ଟେଷ୍ଟ କେମିତି। ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଲା ତ? ରହିଲି। ଜୟ ଜଗନ୍ନାଥ।